ହାତୀ ଓ ତାଙ୍କର ନୂତନ ବନ୍ଧୁ। ଏକ ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଥିଲେ। ସେଠାରେ ଏକ ହାତୀ ଥିଲା ଯିଏ ଅତି ମେଳାପୀ ଓ ଦୟାଳୁ ଥିଲା। ହାତୀ ସବୁବେଳେ ଅନ୍ୟ ପଶୁମାନଙ୍କୁ ସାହାଯ୍ୟ କରୁଥିଲେ। ସେ ନିଜର ଶକ୍ତିକୁ କେବେ ଭୁଲ କାମରେ ବ୍ୟବହାର କରୁନଥିଲେ। ଏକ ଦିନ ଜଙ୍ଗଲକୁ ଏକ ଶିକାରୀଟେ ଆସିଲା। ସେ ଅନେକ ଜାଲ ରଖିଥିଲା। ଜଣେ ମୃଗ, ମାଙ୍କଡ଼, ମୟୂର ଧରା ପଡ଼ିଗଲେ। ସମସ୍ତେ ଡର ଭିତରେ ଥିଲେ, କିଏ ତାକୁ ବଞ୍ଚେଇବ? ଏହି ଖବର ହାତୀ ଶୁଣିଲା। ସେ କିଛି ଭାବିଲା ନାହିଁ, ଶିକାରୀ ପାଖକୁ ଗଲା। ସେ ଜାଲ ଉପରେ ଦେଖିଲା ଯେ ପଶୁମାନେ ଭୟରେ କାନ୍ଦୁଛନ୍ତି। ହାତୀ ତାର ଶକ୍ତି ଦେଖାଇ ଜାଲ ଭାଙ୍ଗିଦେଲା ଓ ସମସ୍ତଙ୍କୁ ମୁକ୍ତ କରିଦେଲା। ଶିକାରୀ ଏହି ଦୃଶ୍ୟ ଦେଖି ଦୌଡ଼ି ଜଙ୍ଗଲ ଛାଡ଼ିଦେଲା। ଏହି କାର୍ଯ୍ୟ ପରେ ସମସ୍ତେ ପଶୁ ହାତୀଙ୍କୁ ବଡ଼ ମାନ୍ୟତା ଦେଲେ। ସେମାନେ କହିଲେ, ତୁମେ କେବଳ ଶକ୍ତିଶାଳୀ ନୁହେଁ, ତୁମେ ଆମ ମଧ୍ୟରେ ସବୁଠୁ ବୁଦ୍ଧିମାନ ଓ ଦୟାଳୁ ମିତ୍ର। ଏହାପରେ ହାତୀ ଓ ଅନ୍ୟ ପଶୁମାନଙ୍କ ମଧ୍ୟରେ ଗଭୀର ମିତ୍ରତା ଗଢ଼ିହେଲା ଓ ସେମାନେ ଏକ ଦୃଢ଼ ଏକତା ସୃଷ୍ଟି କଲେ ଓ ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ଏକ ଦଳ ଗଠନ କଲେ। ମୁଁ ଯେଉଁ କାହାଣୀଟି କହିଲି, ଆପଣ ଏଠାରୁ କ'ଣ ଶିଖିଲେ? ଯେ ଶକ୍ତି ସହିତ ବୁଦ୍ଧି, ଦୟା ଓ ମିତ୍ରତା ଥିଲେ କୌଣସି ଦୁଃଖ ସମୟକୁ ଜିତି ହେବ। ଯଦି ଆପଣ କାହାଣୀଟି ଭଲ ଲାଗିଥିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଜୟ ଜଗନ୍ନାଥ।